শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ সপ্তচତ୍বরিংশ অধ্যাୟ। মଲ୍লযুদ্ধ যে କଂସବଧ। 47 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ବୀର ରସ, କଂସ ଯେ ହୋଇଲା ହରସ। ରାମ ମୁଷ୍ଟିକେ ମରା ମରି, ଚାଣୁର ସଙ୍ଗେ ନରହରି। ହସ୍ତ ଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଜେହ୍ନେ ବାନ୍ଧି। ଏକ ଆରକେ ବଳିଆର, ରାମଙ୍କୁ କଲେ ସେ ପ୍ରହାର। ମୁଷ୍ଟିକେ ମୁଷ୍ଟି ପରିତାଳ, ଦେହୁ ଗଳଇ ଶ୍ରମ ଝାଳ। ଜାନୁରେ ଜାନୁ ପରିବନ୍ଧ, କୋପେ କରନ୍ତି ବୀରନାଦ। ମୁଣ୍ଡକୁ ମୁଣ୍ଡ ମରା ମରି, ହୃଦରେ ହୃଦ ଭିଡ଼ା ଭିଡ଼ି। ଧରି ଘୁରାଇ ପୁଣି ଛାଡ଼ି, ପୁଣ ବସନ୍ତି ବେଗେ ମାଡ଼ି। ପୁଣି ଛଡ଼ାଇ ପଛ ଘୁଞ୍ଚି, ଧରନ୍ତି ବେଗେ ବଳ ଆଞ୍ଚି। ଏକ ଆରକେ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ। ପେଲି ପକାଇ ପୁଣି ଉଠି, ହୃଦେ ତାଡ଼ନ୍ତି ବଜ୍ର ମୁଷ୍ଟି। ପୁଣ ଧରନ୍ତି ପୁଣ ଛାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି। ରୁଧିର ବହେ ତନୁ ଫାଟି, ଦେହକୁ ଦେହ ପିଟା ପିଟି। ପର୍ବତ ପ୍ରାୟ ବେନିମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ। ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ। ବାଳକ ରାମ କୃଷ୍ଣ ଦୁଇ, ମାଲଙ୍କ ସଙ୍ଗ ତେଜୁଝାଇ। କେମନ୍ତେ ଦେଖୁଅଛି ଏହା, ହୃଦରେ ନବ ସଇ ଦୟା। ମରାଏ ବାଳୁତ ପୁଅଙ୍କୁ, ଧର୍ମ କି ସହିବ ଏହାକୁ। ସଭାରେ ବସି ବଡ଼ ଲୋକେ, ଅଧର୍ମ କରୁଛନ୍ତି ଥୋକେ। ସକଳେ କଂସ ପ୍ରିୟକାରୀ, ଧର୍ମ ଅଧର୍ମ ନ ବିଚାରି। ଯୁଦ୍ଧକେ ଅବା ବଳିଆର, ଏହା ନ କରନ୍ତି ବିଚାର। ପର୍ବତ ପ୍ରାୟ ବେନିମାଲ, ବଜ୍ର ଶରୀର ଏହାଙ୍କର। ବାଳକ ପୁଅ ପୁଅ ନାଅ, ଅତି ହିଁ ସୁକୁମାର ଦେହ। ଏହି ସଭାରେ ଧର୍ମ ନାହିଁ, ଏଠାରେ ଥିବା ନ ଯୋଗାଇ। ମୁନିଏ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ। ଅଧର୍ମ ପୁଟ ସଭା ଯହିଁ, ପଣ୍ଡିତେ ନ ବସିବ ତହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି। ଜାଣି ନ ଜାଣି ପକ୍ଷ ବହି, ନରକେ ପଡ଼ନ୍ତି ସେ ଯାଇ। ଏମନ୍ତେ ରାମ କୃଷ୍ଣ ତୁଲେ, ସମର କରୁଛନ୍ତି ମାଲେ। ଏକ ଆରକେ ଛିଦ୍ର ଟାକି, ନିଶ୍ଚଳ କରୁଛନ୍ତି ଆଖି। ରାମ ଗୋବିନ୍ଦେ ନାରୀ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଏ କୃଷ୍ଣର ବଦନ, ଗଳୁଛି ଝାଳ କଣା ମାନ। ଫୁଟିଲା ପଦ୍ମ କୋଶ କିସେ, ଜଳ ସିଞ୍ଚିଲା ପ୍ରାୟ ଦିଶେ। ଦେଖ ଏ ରାମର ବଦନ, ତମ୍ବାର ପ୍ରାୟ କଲୋଚନ। ଚାହାନ୍ତି ମୁଷ୍ଟିକ ବଦନ, ଅଳପ ହାସେ ଶୋଭମାନ। ଧନ୍ୟ ସେ ବ୍ରଜ ଭୂମି ଦେଶ, ପୁଣ୍ୟ ସେ କଲା ଗୋ ଅଶେଷ। ମାୟା ମନୁଷ୍ୟ ରୂପ ଧରି, ଯହିଁ ବୁଲନ୍ତି ରାମ ହରି। ଚିତ୍ର ବିଚିତ୍ର ବନମାଳେ, ଗୋପାଳ ପୁଅଙ୍କର ମେଳେ। ଗାଈ ଚରାଇ ବେଣୁ ସ୍ୱନେ, ପାଦେ ଚଳନ୍ତି ବନେ ବନେ। ଧ୍ୱଜ ଅଙ୍କୁଶ ଚିହ୍ନ ପାଦେ,
ଶଙ୍କର ପୂଜନ୍ତି ଆନନ୍ଦେ। ନନ୍ଦର ବ୍ରଜେ ଗୋପ ନାରୀ ଅନେକ ତପଛନ୍ତି କରି। ଅପୂର୍ବ ରୂପ ଏହାଙ୍କର ଦେଖିତେ ଯିଲେ ଘର ଦ୍ୱାର। ପିବନ୍ତି ଚକ୍ଷୁ ଦ୍ୱାରେ ରୂପ ଅଜ୍ଞାନୀ ଜନଙ୍କୁ ଦୁରାପ। ଦୋହନେ ମନ୍ଥନେ ରନ୍ଧନେ ଲେପନେ ଦୋଳା ଅବଧାନେ। ଅଗଣା ପିଣ୍ଡା ଛେରା ଦେଇ ଯେତେ ବ୍ୟାପାର ଗୃହେ ଥାଇ। ଏହାଙ୍କ ନାମ ଗାଇ ତୁଣ୍ଡେ ଗୋପୀଏ ହାଟ ରାଜଦାଣ୍ଡେ। ଏହାଙ୍କ ପାଦେ ଚିତ ଦେଇ ସୁସ୍ୱର କଣ୍ଠେ ଗୀତ ଗାଇ। ଧନ୍ୟ ତାହାଙ୍କର ଜୀବନ କୃଷ୍ଣକୁ ନ ଜାଣନ୍ତି ଆନ। ଗୋରୁ ଚରାଇ ବୃନ୍ଦାବନେ ଏ ଯେ ଆସନ୍ତି ରାତ୍ରମାନେ। ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ମୂର୍ଚ୍ଛିତ। ଘରୁ ବାହାର ହୋଇ ଦେଖି ନିର୍ମଳ କରୁଥାନ୍ତି ଆଖି। ଶ୍ରୀ ଶୁକ ଉବାଚ ଏମନ୍ତ ବୋଲୁ ବୋଲୁ ଜନେ କୋପ ବସିଲା କୃଷ୍ଣ ମନେ। ମଞ୍ଚାରେ ବସି ତାତ ମାତ ତାଡ଼ନ୍ତି ନିଜ ଶିରେ ହସ୍ତ। ଦଇବ କରିଅଛି ଏହା ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ଲୁଚାଇଲୁ ଏବେ କଂସର ମୁଖେ ଦେଲୁ। ବିଧାତା ଦେଉଛି କଷଣ ଦେଖିବୁ ପୁତ୍ରଙ୍କ ମରଣ। ଦେବକୀ ପୁତ୍ର ମୁଖ ଚାହିଁ ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲା ମହାଶୋକ ଜଳେ ଧରିଛି ବସୁଦେବ କୋଳେ। ମନୁଷ୍ୟମଣି କଲେ ଭ୍ରାନ୍ତି ପୁତ୍ରଙ୍କ ବଳ ନ ଜାଣନ୍ତି। ମାଲଙ୍କ ତୁଲେ ବେନି ବାଳେ ଯୁଦ୍ଧ କରନ୍ତି କୋପାନଳେ। କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ କମ୍ପଇ ଚାଣୁରର କାୟ। ମୂର୍ଚ୍ଛିତ ହୋଇ ମହାବଳୀ ମୁଖରୁ ରୁଧିର ନିକିଳି। ପୁଣି ଉଠିଲା ଜ୍ଞାନ ପାଇ ଧାଇଁଲା ମୁଥେକ ଉଞ୍ଚାଇ। କୃଷ୍ଣର ହୃଦୟରେ ପ୍ରହାରୀ ଗର୍ଜଇ ମହାନାଦ କରି। ଚାଣୁର ମୁଷ୍ଟି ପଡ଼ି ହୃଦେ ଗୋବିନ୍ଦ ନ ଘୁଞ୍ଚିଲେ ପାଦେ। ଫୁଲ ପେଣ୍ଡାଏ କରେ ଧରି ଗଜ ଶରୀରେ ଜେହ୍ନେ ମାରି। ଚାଣୁର କର କୃଷ୍ଣ ଧରି ଘୁରାଇ ଅନ୍ତରାଳ କରି। ଭୂମିରେ ପିଟିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ। ଇନ୍ଦ୍ରର ଧ୍ୱଜ ପ୍ରାୟ ପଡ଼ି ଗୋବିନ୍ଦ କଲେ ଘୋର ରଡ଼ି। କୃଷ୍ଣଙ୍କୁ ଚାହିଁ ବଳରାମ ଦେହେ ବସିଲା ଗରୁତମ। ବଜ୍ର ମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର କଲେ। ମୁଖରୁ ରୁଧିର ଗଳଇ ପଡ଼ିଲା ମୃତ ପିଣ୍ଡ ହୋଇ। ପବନ ଘାତେ ମହାବୃକ୍ଷ ଯେସନେ ପଡ଼ଇ ପ୍ରତ୍ୟକ୍ଷ। ମାଲେକ କୁଟ ନାମେ ଥିଲା ରାମର ନିକଟେ ମିଳିଲା। ବାମ ମୁଷ୍ଟିରେ ମୁଣ୍ଡ ଚୂର ପଡ଼ିଲା କରି ନାଦ ଘୋର। ଷୋଳ ତୋ ଷୋଳ ମାଲ ଦୁଇ ମିଳିଲେ କୃଷ୍ଣ ପାଶେ ଯାଇ। ପାଦ ପ୍ରହାରନ୍ତେ ମୁରାରି ମାଲେ ପଡ଼ିଲେ ନାଦ କରି। ଆଉ ଯେତେକ ମାଲେ ଥିଲେ ରଣ ଉପେକ୍ଷି ପଳାଇଲେ। ମାଲେ ପଳାନ୍ତେ ବେନି ଭାଇ ଡାକନ୍ତି ରହ ରହରାଇ। ଗୋପକୁମରେ ଥିଲେ ସଙ୍ଗେ ମିଳିଲେ ରାମକୃଷ୍ଣ ଆଗେ। ମାଲ ବିନ୍ଧାଣ ଗୁରୁତର ଭୂମିକମ୍ପଇ ଥର ହର। କୃଷ୍ଣର ମାଲ ଯୁଦ୍ଧ ଦେଖି ଅସୁରେ ଚାହାନ୍ତି ନିରେଖି। କୃତାନ୍ତ ପ୍ରାୟ ରୂପ ଦେଖି ଡରେ ବୁଜିଲେ ବେନି ଆଖି। କମ୍ପଇ କଂସର ଶରୀର ଦେଖି ହରଷ ସୁର ନର।
ବୋଲନ୍ତି କୃଷ୍ଣ ସାଧୁ ସାଧୁ ତରିଲେ ମାଲଙ୍କ ପ୍ରମାଦୁ। କୃଷ୍ଣଙ୍କ ଚରଣେ ନୂପୁର ଚାଲନ୍ତେ ବାଜଇ ସୁନ୍ଦର। ବାଜଇ ବୀର ତୁର ଧ୍ୱନି ସ୍ତୁତି କରନ୍ତି ସୁର ମୁନି। ପଡ଼ିଅଛନ୍ତି ପଞ୍ଚମାଲେ ସକଳେ ଭୟେ ପଳାଇଲେ। ଦକ୍ଷିଣ ଉଗ୍ରସେନ ବଳା ବାଦ୍ୟ ଶବଦ ରୁହାଇଲା। କୋପେ ବୋଲଇ ଶିର ଝୁଣି କରେ ଖଡ଼ଗ ଅଛି ଘେନି। ଭୃତ୍ୟଙ୍କୁ ବୋଲଇ ବଚନ ମାରରେ ଗୋପପୁର ଜନ। ବସୁଦେବର ପୁତ୍ର ଦୁଇ ରାଜ୍ୟ ବାହାରେ ଥୁଅ ନେଇ। ନନ୍ଦ ସମ୍ପଦ ଗୋପପୁର ବହନ କର ଯାଇ ଜୁର। ନନ୍ଦ ବସୁଦେବଙ୍କୁ ନିଅ ଶିର ଛେଦାଇ ଶୂଳି ଦିଅ। ଦେବକୀ ଉଗ୍ରସେନ ମୂଳେ ଚାରିହେଁ ବସିଥିବେ ଶୂଳେ। ରାମକୃଷ୍ଣଙ୍କୁ ଧରି ନିଅ ତାହାଙ୍କ ମରଣ ଦେଖାଅ। ଶିର ଛେଦିବ ଏହାଙ୍କର ତେବେ ସେ ଶତ୍ରୁ ଯିବ ମୋର। ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ଯାଇ ବେଗେ। ହେମନ୍ତ କଂସ ମୁଖୁ ଶୁଣି କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଯେ ଦେବଗଣ ଥିଲେ। ଦେଖି କରନ୍ତି ଜୟ ଜୟ ଅବନୀ ହୋଇଲା ନିର୍ଭୟ। କୃଷ୍ଣଙ୍କୁ ଦେଖି କଂସ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଉଞ୍ଚାଇ ଗୋବିନ୍ଦ ଉପରେ ଡେଇଁ ପଡ଼ନ୍ତି ରୋଷ ଭରେ। ଛଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ ପ୍ରଭୁ କରେ। ଅସୁର ନ ପାରିଲା ଚଳି କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା କୃଷ୍ଣର ଶରୀରେ ପଶିଲା। ନାଗ ଆବୋରି ଖଗପତି ତେସନ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ କୃଷ୍ଣ ଝିଙ୍କିଲେ ରୋଷ ଭରେ। କଂସକୁ ଧରି ବାମ କରେ ଗୋବିନ୍ଦ ମଞ୍ଚାର ଉପରେ। ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତ ଲୋକେ ଛନ୍ତି ଚାହିଁ ବିକ୍ରମ ସିଂହ ପ୍ରାୟ ହୋଇ। କଂସର କେଶ ଧରି କରେ କୃଷ୍ଣ ଝିଙ୍କିଲେ ରୋଷ ଭରେ। ରଙ୍ଗ ସଭାର ତଳେ ଯାଇ ମୃତ ପିଣ୍ଡକୁ ଘୋଷଡ଼ାଇ। ଉତାନ କରି ପକାଇଲେ ଗୋପ ବାଳକେ ଡେଇଁ ଗଲେ। ଲୋକେ କରନ୍ତି ହାହାକାର କେ ବୋଲେ ପଡ଼ିଲା ଅସୁର। ଦେଖି ସାନନ୍ଦପୁର ଜନ ମଥୁରା ସ୍ତ୍ରୀଙ୍କର ମନ। ଆକାଶୁ କୁସୁମ ବରସି ନିର୍ମଳ ଦଶ ଦିଗ ଦିଶି। ପବନ ବହଇ ଶୀତଳ ନିର୍ଭୟେ ଜଳଇ ଅନଳ। ଆକାଶ ଦିଶଇ ସୁନ୍ଦର ଖଣ୍ଡିଲା ଅବନୀର ଭାର। ଜୟ ଶବଦ ଶୂନ୍ୟ ପୁରୀ ନୃତ୍ୟ କରନ୍ତି ଅପସରି। ଗୀତ ବିନୋଦେ ବିଦ୍ୟାଧର ଦୁନ୍ଦୁଭି ବାଜଇ ସୁସ୍ୱର। ଦଇବେ କଂସ ବୀରତେ କୃଷ୍ଣଙ୍କୁ ଭୟ କରି ଚିତେ। ଜଳ ପିଅନ୍ତେ କମ୍ପେ ଦେହି ଭୋଜନ କରନ୍ତେ ଡରଇ। ଭୟେ ନ ସ୍ଫୁରଇ ବଚନ ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନିତେ ପ୍ରତ୍ୟକ୍ଷେ ଦେଖିଲା ଅଗ୍ରତେ। ଦେହେ ପଶିଲା କଂସରାୟ ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କି ଦୁର୍ଲଭ କଂସକୁ ହୋଇଲେ ସୁଲଭ। କଂସର ଅଷ୍ଟଭ୍ରାତ ଥିଲେ
ମିଳିଲେ ରାମକୃଷ୍ଣ ତୁଲେ। କଙ୍କନ୍ୟ କ୍ରୋଧ ଆଦି କରି ଧାଇଁଲେ ଖଡ଼ଗ ଉଭାରି। ଭାଇ ମରଣେ କ୍ରୋଧ ପାଇ ବେଢ଼ିଲେ ଗୋବିନ୍ଦଙ୍କୁ ଯାଇ। ଦେଖି ଧାଇଁଲେ ହଳଧର ବୁଲାଇ ଲୌହର ମୁଦ୍ଗର। ସିଂହ ଯେ ସନେ ହସ୍ତି ଯୁଥେ ପିଟନ୍ତି ଅତି ବଳବନ୍ତେ। ପଡ଼ିଲେ ଅଷ୍ଟମହାବୀର ମୁଖରୁ ଗଳଇ ରୁଧିର। ଦେଖି ସାନନ୍ଦ ଦେବ ଗଣ ବଳଦେବଙ୍କ ବୀରପଣ। ପୁଷ୍ପ ବରଷି ସ୍ତୁତି କରି ଜୟସ ବଦନର ନାରୀ। କଂସର ଅଷ୍ଟଭ୍ରାତ ମୂଳେ ଯେତେ କାମିନୀ ପୁରେ ଥିଲେ। ବାହାର ହୋଇଲେ ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡେ ହୃଦଏ କରତାଡ଼ି ଗଡ଼ନ୍ତି ମହି ତଳେ ପଡ଼ି। ଭୋନାଥ ପ୍ରିୟ ମହିପତି ଅନାଥ ହୋଇଲୁ ଯୁବତୀ। ଭୋନାଥ ମରଣେ ତୋହର ମଥୁରା ନଦୀ ସେ ସୁନ୍ଦର। ତୋର ବିଯୋଗେ ମଧୁପୁରୀ ଏବେ ହୋଇଲା ହତ ଶିରୀ। ତୁ ନାଥ ପ୍ରାଣୀଙ୍କର ତୁଲେ ଦ୍ରୋହ ଚିନ୍ତିଲୁ ସର୍ବକାଳେ। ଅସୁର ବୁଦ୍ଧି ତୋର ମନ୍ଦ ସାଧୁଙ୍କ ସଙ୍ଗେ କଲୁ ଦ୍ୱନ୍ଦ। ଧର୍ମକୁ ନିଶ୍ଚୟ ଛାଡ଼ିଲୁ ବାଳକ ହାତେ ପ୍ରାଣ ଦେଲୁ। ପ୍ରାଣୀଙ୍କ ହୃଦଏ ଅନନ୍ତ ଜଗତ ଯାର ଗର୍ଭଗତ। ବ୍ରହ୍ମାଣ୍ଡ ଠାକୁର ମୁରାରି ମାରଇ ପ୍ରାଣୀ ହିଂସାକାରୀ। ତାହାର ସଙ୍ଗେ ବାଦ କଲୁ ଇତର ପ୍ରାୟ ତୁ ମଣିଲୁ। ସୃଷ୍ଟି ପାଳନ ଯାର ବାନା ଭକତ ଜନ ବଜ୍ର ସେନା। ସଂସାରେ ଧର୍ମ ରୂପ ହୋଇ ଭାବ ଅଭାବ ସେ ଘେନଇ। ତାର ମହିମା ତୁ ନ ଜାଣି ଦ୍ରୋହ ଚିନ୍ତିଲୁ ଚକ୍ର ପାଣି। ମରିବା ଉଚିତ ତୋହର ଅନାଥ କଲୁ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସେ ରୋଷ ମନ ଦୟାସାଗର ଭଗବାନ। ରାଜକାମିନୀ ମଧ୍ୟେ ଯାଇ ବିଜୟେ ବ୍ରହ୍ମାଣ୍ଡ ଗୋସାଇଁ। ଲୋକ ବେଭାରେ ନର ହରି ଲୋଚନୁ ବହେ ଅଶ୍ରୁବାରି। କାନ୍ଦନ୍ତି ମାଇଙ୍କର ମେଳେ ଗୋବିନ୍ଦ ମାୟା ଯୋଗ ବଳେ। ବୋଲନ୍ତି ମୋର କର୍ମ ମନ୍ଦ ଦୈବ କରିଅଛି ଛନ୍ଦ। ଜାତ ହୋଇଲି ବନ୍ଦୀ ଘରେ ପିତା ମୋ ଘେନି ଗଲେ ଡରେ। ଗଉଡ଼ ପଣେ ଦିନ ନେଇ ମୋହର କୂଳ ମୂଳ ନାହିଁ। ସେବକ ପ୍ରାୟ ନନ୍ଦ ଘରେ ଗୋରୁ ଚରାଏ ବନ ଘୋରେ। ଦିବସେ ନର ହୋଇ ଘରେ ଅନ୍ନପୂଡ଼ାଏ ଘେନି କରେ। ରାତ୍ର ପାହିଲେ ବନେ ଯାଇ ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା ରିଷ୍ଟ ମୋତେ ସୁମରି କହିବଇ କେତେ। ମୁଁ ମୋର ଦୁଃଖ ସୁଖେ ଥାଇ ମଉଳା ତାହା ନ ଜାଣଇ। ମାଇଲା ମୋର ସଡ଼ ଭାଇ ପିତା ମାତାଙ୍କୁ ଦୁଃଖ ଦେଇ। ମୋତେ ମାରିବ ବିଚାରିଲା ଅକ୍ରୂର ହସ୍ତେ ଅଣାଇଲା। ଧନୁଯାତ୍ରାଏ ମିଛେ କଲା ଦ୍ୱାରେ ଗୋ ହସ୍ତିଏ ଥୋଇଲା। ଦଇବେ ତହୁଁ ବୁରିଲି ମାମୁଙ୍କ ଛାମୁରେ ମିଳିଲି। ତେବେ ହେଁ ଦୟା ଗୋ ନ କଲା ବାଲଙ୍କ ସଙ୍ଗେ ଯୁଝାଇଲା। ତହୁଁ ଜିଇଲି କର୍ମ ବଳେ ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପ ଭର ହୋଇ ତଡ଼ାଇ ଦିଅ ବେନି ଭାଇ। ବସୁଦେବକୁ ନନ୍ଦ ସଙ୍ଗେ ହାଣି ପକାଅ ନେଇ ବେଗେ। ଦେବକୀ ସଙ୍ଗେ ଉଗ୍ରସେନ
ଶୂଳିରେ ବସାଅ ବହନ, ନନ୍ଦ ସମ୍ପଦ କର ଜୁର, ରାମ ଗୋବିନ୍ଦେ ପଛେ ମାର। ତା ଶୁଣି ଉଠିଲି ମଞ୍ଚାରେ, ତା କୋପ ଶାନ୍ତି କରିବାରେ। ପାଦେ ପଡ଼ିଲି ମୁହିଁ ଯାଇ, ଧାଇଁଲା ଖଡ଼ଗ ଉଞ୍ଚାଇ। ତା ଦେଖି ହୋଇଲି ବିକଳ, ବେଗେ ଧଇଲା ମୋର ବାଳ। ମଞ୍ଚାରୁ ଦେଲା ଫୋପଡ଼ାଇ, ତଳେ ଗୋ ପଡ଼ୁଥିଲି ମୁହିଁ। ବିକଳେ ଧଇଲି ପୟର, ପଡ଼ିଲା ମୋହର ଉପର। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା ପଣେ ଯୋଗ। ଅର୍ଜି ମୁଁ ଥିଲି ଯାହା ପୂର୍ବେ, ଫଳିଲା ମୋତେ ଆସି ଏବେ। ମାୟା ସଂସାରେ ଏହି ମତେ, ଜନ୍ମ ମରଣ ବେନି ପଥେ। ପ୍ରାଣୀ ହୁଅନ୍ତି ଆତଜାତ, କର୍ମର ଫଳେ ସେ ପ୍ରାପତ। ପଥିକ ପଥଶ୍ରମ ପାଇ, ବସନ୍ତି ବୃକ୍ଷ ତଳେ ଯାଇ। ଶ୍ରମ ସାରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଥାଇ ପଥେ। ତେମନ୍ତ ପ୍ରାୟ ଜନ୍ତୁ ମିଳି, ମାୟା ସଂସାରେ ବିଷ୍ଣୁ କେଳି। ଏଣେ ଯେ ନ କରନ୍ତି ଖେଦ, ତାହାଙ୍କୁ ନ ଲାଗେ ପ୍ରମାଦ। ତୁମ୍ଭେ ଗୋ ଅର୍ଜି ଅଛ ଯାହା, ଏବେ ହେଁ ଭୁଞ୍ଜିବ ନା ତାହା। ଏମନ୍ତ ବୋଲି ଭଗବାନ, ମୋହିଲେ ମାଇଙ୍କର ମନ। ଆଶ୍ୱାସ କରି କଂସ ନାରୀ, ବଦନ ପୋଛିଲେ ମୁରାରୀ। ଜଣ ଜଣକେ ବୋଧ କଲେ, ଅନଳେ କଂସ ପୋଡ଼ାଇଲେ। ରାମ ଗୋବିନ୍ଦ ବେନି ଭାଇ, ପିତା ମା ତାଙ୍କ କଷ୍ଟ ଚାହିଁ। ଚରଣୁ ବନ୍ଧନ ଫେଡ଼ାଇ, କହନ୍ତି ବଚନ ବିନୟୀ। ଦେବକୀ ବସୁଦେବ ପାଦେ, ପଡ଼ିଲେ ଶୋକ ଗଦ ଗଦେ। ଦେଖି ଚକିତ ପିତା ମାତ, ତୋଳି ବସାଇ ଗୋପୀନାଥ। ଭୟେ କମ୍ପନ୍ତି ଥର ହର, ବୋଲନ୍ତି ଶରଣ ତୋହର। ଅନାଦିନାଥ ନିରଞ୍ଜନ, ଆମ୍ଭର ଦୋଷ ତୁ ନ ଘେନ। ପୁତ୍ର ପ୍ରାୟକ ତୋତେ ମଣି, ଯାହା ଚିନ୍ତିଲୁ ଚକ୍ରପାଣି। ସେ ଦୋଷ ନ ଘେନ ଆମ୍ଭର, ଶରଣ ରଖ ଚକ୍ରଧର। ଏମନ୍ତ ବୋଲି କମ୍ପେ କାଏ, ଚକ୍ଷୁ ବୁଜିଲେ ମହାଭୟେ। ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣର ବିଚାର। ବଳଦେବଙ୍କୁ ଅନାଇଲେ, ବୋଇଲେ ଜ୍ଞାନ ଏ ପାଇଲେ। ଆମ୍ଭଙ୍କୁ ଚିହ୍ନିଲେ ଆଜ, କେମନ୍ତେ ହେବ ଦେବ କାର୍ଯ୍ୟ। ଏମନ୍ତ ବୋଲି ବିଚାରିଲେ, ବିଷ୍ଣୁ ମାୟାକୁ ପ୍ରକାଶିଲେ। ପିତା ମା ତାଙ୍କ ଦେହେ ଯାଇ, ପଶିଲେ ଶୋକ ମୋହ ହୋଇ। ସେ ମାୟା ଧର ପାଦ ଗତେ, ଭଜଇ ବିପ୍ର ଜଗନ୍ନାଥେ। କଂସ ଦାନବ ସଂହାରିଲେ, ଅବନି ଭାରା ନିବାରିଲେ। ଭକତ ଜନକର ବନ୍ଧୁ, ନାମ କରୁଣାମୟ ସିନ୍ଧୁ। ଏଣେ ନିବେଶି ଦୁଷ୍ଟ ମନ, ଶରଣ ପଶ ଭଗବାନ। ବୁଡ଼ି ନ ମର ଭବ ଜଳେ, କୃଷ୍ଣ ସୁମରି ଉଠ କୂଳେ। ବ୍ରାହ୍ମଣ କୂଳେ ଜାତ ହୋଇ, ବିଷ୍ଣୁ ବାସନା ମୋର ନାହିଁ। ସପନେ କହିଲେ ମୁରାରୀ, ପୁରାଣ ଗୀତ ନାଦ କରି। ଏଣୁ ମୋହର ଭୟ ନାହିଁ, ସୁଜନେ ତର ଏହା ଗାଇ।